ଆଜିର ଟ୍ରାଭେଲ୍ ବ୍ଲଗ୍ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଚିନ୍ମୟୀ, ତାଲଚେର ଟ୍ରାଭେଲ୍ ବ୍ଲଗର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣେଇ ଆରମ୍ଭ କରୁଛି ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟଟି ହେଲା ସବୁଜ ସୁନ୍ଦର ଆମର ସମ୍ବଲପୁର। ସାଙ୍ଗମାନେ, ଆମ ଘର ହେଉଛି ତାଲଚେରରେ। ତ ମୁଁ, ମୋ ବୋଉ ଆଉ ଅଭିଷେକ, ଆମେ 3 ଜଣ ବାହାରିଲୁ ସମ୍ବଲପୁର ଅଭିମୁଖେ। ତ ଆମେ ସମ୍ବଲପୁରରେ କ'ଣ ଦେଖିଲୁ, କ'ଣ ଖାଇଲୁ, କେମିତି ବୁଲିଲୁ, କ'ଣ କ'ଣ ବୁଲିଲୁ, ମୁଁ ଆଗକୁ ଆପଣଙ୍କୁ ଅପଡ଼େଟ୍ସ ଦେଉଛି ଆଉ ଭିଡ଼ିଓରେ ବି ଆପଣଙ୍କୁ ମୁଁ ଦେଖେଇବି ମୁଁ କେମିତି କ'ଣ କ'ଣ ଦେଖିଲି ଆଉ କ'ଣ କଲି। ତା ପୂର୍ବରୁ ମୁଁ ଆପଣଙ୍କ ଠାରୁ କମେଣ୍ଟ ସେକ୍ସନରେ ଜାଣିବାକୁ ଚାହୁଁଛି ଯେ ମୋର ଭଏସ୍ ଆପଣଙ୍କୁ ହିନ୍ଦୀ କିମ୍ବା ଓଡ଼ିଆ କେଉଁଥିରେ ଶୁଣିବାକୁ ଭଲ ଲାଗେ କି ଆପଣ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଯାହାଫଳରେ କି ଆଗକୁ ଯାହା ବି ନୂଆ ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ଆପଣଙ୍କ ପସନ୍ଦର ଭାଷା ହିସାବରେ କହିବି। ଚାଲନ୍ତୁ ଜାଣିବା ଆମେ କେମିତି ଗଲୁ ସମ୍ବଲପୁର ତାଲଚେରରୁ। ତ ଆମେ ତାଲଚେରରୁ ସମ୍ବଲପୁର ଭୁବନେଶ୍ୱର ଆଉ ସୋନପୁର ଇଣ୍ଟରସିଟିରେ ଗଲୁ, ଯାହାର କି ତାଲଚେରରେ ଟାଇମିଂ ରହୁଛି 8ଟା ବାଜି 5 ମିନିଟ୍। ତ ଆମେ ସେଇ ଟ୍ରେନରେ ଯାଇକି ପହଞ୍ଚିଲୁ ସମ୍ବଲପୁରରେ। ଆଉ ରାସ୍ତାରେ ବି ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖାଉଛି। ତାପରେ ଆମେ ପହଞ୍ଚିଗଲୁ ସମ୍ବଲପୁରରେ ପ୍ରାୟ 11ଟା ବାଜି 30 ମିନିଟ୍ରେ। ତ ତାପରେ ଆମେ ବାହାରକୁ ବାହାରିଲୁ, ବର୍ଷା ବି ହେଉଥିଲା। ତାପରେ ଆମେ ମିନିମମ୍ 10-15ଟା ଅଟୋ ବୁକ୍ ଦେଖିଲୁ ବୁକ୍ କରିବା ପାଇଁ। ତ କିନ୍ତୁ ସେମାନେ କହିଲେ, ନାହିଁ, ଆମେ ଯିବୁନି, ଆମର ସେଇ ରୁଟ୍ରେ ତ ନାହିଁ। ତ ଆଉ ଗୋଟେ ଅଟୋ ଲାଷ୍ଟରେ ମିଳିଲା, ଯିଏକି କହିଲେ, ହଁ, ମୁଁ ଆପଣଙ୍କୁ ସମ୍ବଲପୁର ବୁଲେଇ ଦେବି, ବାକି ମୋର ଯେତିକି ଦରକାର ମୋତେ ଆପଣ ସେତିକି ପଇସା ଦେବେ। ମୁଁ କହିଲି, ଠିକ୍ ଅଛି, ଥରେ ତ ଆସିଛେ ସମ୍ବଲପୁର ବୁଲିବା ପାଇଁ, କିଛି ଅସୁବିଧା ନାହିଁ, ବୁଲିବା। ପ୍ରଥମେ ଆମେ ଗଲୁ ଗାନ୍ଧୀ ମିନାର। ତ ଗାନ୍ଧୀ ମିନାରରେ ଥିବା ଉଦ୍ୟାନଟି ପୁରା ମନ ମୋହି ନେଉଥିଲା ଭଳି। ତ ଭାବିଲି ଏଇଠି ରହିଯାଆନ୍ତି କି। ତ ଆଉ ତ ରହିହେବନି, ବୁଲିବାକୁ ଯାଇଛୁ। ତ ଅଧଘଣ୍ଟେ, ମାନେ ମିନିମମ୍ ପ୍ରାୟ କହିବାକୁ ଗଲେ 30 ମିନିଟ୍ ଆମେ ସେଇ ଉଦ୍ୟାନରେ ବସିଲୁ। ବସି ସାରିବା ପରେ ତାପରେ ଆମେ ଗଲୁ ଗାନ୍ଧୀ ମିନାରର ଉପରକୁ, ଯେଉଁଟାକି ଆମେ ହୀରାକୁଦ ନଦୀ ବନ୍ଧକୁ ଦେଖିପାରିବା। ତ ସେଇଠୁ ବାହାରିକି ଆମେ ରୋପ୍ we ସହାୟତାରେ ଗାନ୍ଧୀ ମିନାର ଉପରକୁ ଗଲୁ। ତ ରୋପ୍ ୱେକୁ ସାଙ୍ଗମାନେ ଓଡ଼ିଆରେ କ'ଣ କହନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆପଣମାନଙ୍କର ତ ମୋତେ କମେଣ୍ଟ ସେକ୍ସନରେ କିଛି କମେଣ୍ଟ ଦେଲା ଭଳି ଦେଖାଯାଉନି। ତ ଆପଣ ଯଦି ଦେବେ, ମୋତେ ଆହୁରି ଉତ୍ସାହ ମିଳିବ କି ନାହିଁ ନୂଆ ନୂଆ ଆହୁରି ଟ୍ରାଭେଲ୍ ବ୍ଲଗ୍ ତିଆରି କରିବା ପାଇଁ। ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ କି ରୋପ୍ ୱେକୁ ଓଡ଼ିଆରେ କ'ଣ କହନ୍ତି। ତାପରେ ଆମେ ଗାନ୍ଧୀ ମିନାରରେ ପହଞ୍ଚିଗଲୁ। ପହଞ୍ଚିକି କେତେ ସାରା ସିଡ଼ି ଥିଲା, ଯେଉଁଥିରେ କି ବୋଉ କହିଲା କି, କିଲୋ, କେତେ ସିଡ଼ି ଅଛି, ସରିବ କି ନାହିଁ? ମୁଁ କହିଲି, ହଁ, ସରିଯିବ, ସିଡ଼ି ତ ଅଛି, ଚଢ଼। ତାପରେ ଆମେ ଉପରେ ପହଞ୍ଚିଲୁ। ପୁରା କାଚ କେନ୍ଦୁ ଭଳି ପାଣି, ହୀରାକୁଦ ନଦୀ ବନ୍ଧ, ଯାହାକୁ କି ଏସିଆର ସମସ୍ତଙ୍କଠୁ ଦୀର୍ଘତମ ମାଟି ବନ୍ଧ ବୋଲି କୁହନ୍ତି। ଯାହା ଆମେ ଜୋଗ୍ରାଫିରେ ପଢ଼ିଥିଲୁ, ସେଇ ହିସାବରେ ତ ମୁଁ ଆପଣଙ୍କୁ କହୁଛି ଏମିତି କୁହନ୍ତି ବୋଲି। କିନ୍ତୁ ଯାହା ଦେଖିଲୁ, ଦେଖିକି ଲାଗିଲା, ହଁ, ନିଶ୍ଚିତ ହେଇଥିବ। ହୀରାକୁଦ ନଦୀ ବନ୍ଧ ଦେଖି ସାରିବା ପରେ ଆମେ ଆସିଲୁ ମା ସମଲେଶ୍ୱରୀ ମନ୍ଦିର ଅଭିମୁଖେ, ଯେଉଁଠିକି ଆମେ ଶୁଣିଥିଲୁ କି ନାହିଁ ସେଇଠି ପ୍ରକଳ୍ପ କାମ ହୋଇଅଛି ଆଉ ନବୀନ ପଟ୍ଟନାୟକ ସାର୍ ଆମର କରିଛନ୍ତି। ତ ମୁଁ କହିଲି, ଠିକ୍ ଅଛି, ଯିବା, ଦେଖିବା ବେଢ଼ା ପ୍ରାଙ୍ଗଣ ସବୁ କେଉଁପରି ହେଇଛି। ତ ଦେଖିଲୁ, ଦେଖିକି ବହୁତ ଭଲ ଲାଗିଲା। ଆଉ ମା ସମଲେଶ୍ୱରୀଙ୍କର ଆମେ ଆଶୀର୍ବାଦ ଭିକ୍ଷା କରିସାରିବା ପରେ, ସମଲେଶ୍ୱରୀ ବେଢ଼ା ପ୍ରାଙ୍ଗଣ ବୁଲି ସାରିବା ପରେ ଆମେ ଗଲୁ ମା ଘଣ୍ଟେଶ୍ୱରୀଙ୍କ ଅଭିମୁଖେ। ତ ସମଲେଶ୍ୱରୀରୁ ଘଣ୍ଟେଶ୍ୱରୀ ଯିବା ବାଟରେ ହିଁ ଆପଣଙ୍କୁ ମହାନଦୀ ଦେଖିବାକୁ ମିଳିବ, ଯେଉଁଥିରେ କି ମହାନଦୀର ଯେଉଁ ବେଢ଼ା ଅଛି, ତାକୁ ବି ବହୁତ ଭଲ ଭାବରେ ସଜେଇ ଦିଆହେଇଛି। ତାକୁ ଦେଖିକି ବି ବହୁତ ଭଲ ଲାଗିଲା। ତାପରେ ଆମେ ଗଲୁ ମା ଘଣ୍ଟେଶ୍ୱରୀ ମନ୍ଦିର ଅଭିମୁଖେ। ଆଉ ମୋ ମା ଘଣ୍ଟେଶ୍ୱରୀଙ୍କ ଯେଉଁ ମନ୍ଦିର, ମୁଁ ଯାଇକି 2019 ମସିହାରେ ଦେଖିଥିଲି। ତ 2024 ମସିହାରେ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା। ତ ଭାବିଲି, ଦୀର୍ଘ 5 ବର୍ଷ ଭିତରେ ତ ବହୁତ କିଛି ଭଲ ହେଇଯାଇଛି ସମ୍ବଲପୁରରେ। ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିସାରିବା ପରେ ଆମେ ପୁଣି ତାଲଚେରକୁ ଫେରି ଆସିଲୁ। ତ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, then like, share and subscribe ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ରହିଲି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଓଡ଼ିଶା, ଜୟ ଜଗନ୍ନାଥ। Thank you for watching. Bye bye.